ଜାଣି ଭିଡ଼ିଓଟା ମୁଁ ଛାଡ଼ି ନଥିନି ଆଜି ମୁଁ ଛାଡ଼ୁଛୁ କାରଣ ମୋ ଦେହ ଭଲ ନଥିଲା ସେଥିପାଇଁ ମୁଁ ଭିଡ଼ିଓଟା କରିଥିନି ହେଲେ ଛାଡ଼ି ନଥିନି। ମୋର ବୋଉର ମୋର ମିଶିକି ଯାଇଥିଲେ ଶୁଳ୍ପ ଭସେଇତେ ମାଉସୀ ଘର ଗଡ଼ିଆକୁ। ଶୁଳ୍ପକୁ ମୁଁ ଭଲ ଭାବରେ ସଜେଇ ଦେଇଥିନି। ଚାଲିଲେ ଆମେ ଶୁଳ୍ପ ଭସେଇତେ। ତାପରେ ଆସିକି ମୁଁ ଘର କାମ କରିଦେଇଥିନି। ଘର କାମ କରିସାରିଲା ପରେ ମୁଁ ଯାଇଥିନି ଟିକେ ରେମୁଣା ମାର୍କେଟିଂ। ଆସିଲା ବେଳେ ବାଟର ଟ୍ରେନଟି ଯାଉଥିଲା। ମୁଁ ପଚାରିନି ମୋ ସାନ ଭାଇକି ଏଥର ତେଲ ଅଛି ନା? ସେ କହିଲା ହଁ ଆମର ଏଠୁ ତେଲ ଯାଏ, ସାଡ଼ୁ ବି ତେଲ ଆସେ। ରାସ୍ତାର ତେଲ କେତେ ବୋହି ବୋହିକା ଯାଉଛି। ମୁଁ ଫାଷ୍ଟ ଟାଇମ୍ ତେଲ ଗାଡ଼ି ଆଜି ଦେଖିନି। ଆସିଲା ପରେ ଦେଖିନି ମୋ ଜଣେ ଭଉଣୀ ସିଏ ଚାହା ପିଉଛୁ କାଚ ଗ୍ଲାସର କପ୍ ଧରିଛି ହେନେ ଗ୍ଲାସର ଚାହା ପିଉଛି। ମୁଁ ଯେତେବେଳେ ତାକୁ କହିନି ସେ ମୋତେ କହୁଛୁ ଏଟା ଗୋଟେ ଖୁସି ଆଉ। ମୁଁ କହିନି ହଉ ତାନେ। ମୋ ମାଉସୀ ସେମିତିଆ ଥଣ୍ଡା ପିଉଛୁ କପ୍ର। ମୁଁ ତାକୁ କହିନି ତୁ ଥଣ୍ଡା ସାଙ୍ଗର ପିଠା ବି ଖାଉଛୁ ନା? ସିଏ ଦେଇକି ମୋତେ କହିଲା ହଁ କିସ ହେଲା କି ଏଇଟା ଗୋଟେ ମଜା। ଚାହା ପିଇବା ଆମେ କାଚ ଗ୍ଲାସରେ, ଥଣ୍ଡା ପିଇବା ଆମେ କପ୍ରେ। ଆଉ ତାପରେ ଆମେ ପୁଡ଼ାଶୁଳ ମେଳା ଦେଖତେ ବାହାରିଗଲେ। ପୁଡ଼ାଶୁଳ ମେଳାରେ ବହୁତ ସୁନ୍ଦର ଠାକୁର ସବୁ ହେଇଥିଲା। ମୁଁ ତ ଦେଖି ବହୁତ ଖୁସି ହେଇନି। ମୁଁ ଘରକୁ ପଳେଇ ଆସିନି। ଆସିଲା ପରେ ଦେଖିନି ମୋ ଭାଇଙ୍କ ଘର ଜଣେ କଚିମ ଆଣିକି ଦେଇଯାଇଛି। କଚିମଟା ଅଣ୍ଡା ବି ଦେଇଛି। ଆପଣଙ୍କ ଏରିଆରେ କ'ଣ ଚାହା ପିଅନ୍ତି କାଚ ଗ୍ଲାସରେ ନା କପ୍ରେ କହିବେ ତି? ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।